ସମସ୍ତେ ସାଗର ବଂଶ ବଳିଦାନ ଯିବେ ଚିରକାଳ ପାଇଁ ଗଙ୍ଗାର ଜଳ ତାକୁ ଶୀତଳ କରିପାରିବନି। ନିଆଁ ସ୍ଥିର ହୁଅ, ଶାନ୍ତ ହୁଅ। ନିଆଁ ତ କୋଉଠି ନାହିଁ, ତମେ ଏମିତି କାହିଁ ହଉଛ? ଦେହ ସାରା ତ ନିଆଁ ଖବର କରିସାରିଲାଣି, ତମେ ତ ପାଗଳ ହେଇଯାଇଛ। ମୁଁ ପାଗଳ ହେଇଯାଇଛି, ସତରେ ମୁଁ ପାଗଳ ହେଇଯାଇଛି। ମୁଁ ପାଗଳ ହେଇଯାଇଛି। ପାଗଳ ନ ହେଇଥିଲେ ମୁଁ ଏମିତି କାମ କରିଥାନ୍ତି କାହିଁକି? ପାଗଳ ନ ହେଇଥିଲେ ମଣିଷକୁ ବାଲି ହରିଣ ଭ୍ରମ କରିଥାନ୍ତି କାହିଁକି? ହେ ଭଗବାନ, କଣ ମୁଁ କରିବି, କଣ କରିବି ମୁଁ? କେହି କିଛି କରିପାରିବନି, ନା ମୁଁ ନା ତମେ କେହି କିଛି କରିପାରିବନି। କେହି ଗୋଟେ କଥା ରଖିବ, ମୁଁ ଶୁଣିଛି ଜଣକ ପାଖରେ ସବୁ ପ୍ରଶ୍ନର ଉତ୍ତର ଅଛି, ସବୁ ସମସ୍ୟାର ସମାଧାନ ଅଛି। ଲୋକେ କହନ୍ତି ତାଙ୍କ ହସରେ ସବୁ ଦୁଃଖ ଚାଲିଯାଏ, ସବୁ ଯନ୍ତ୍ରଣା ଦୂର ହେଇଯାଏ। ଚାଲ ତାଙ୍କ ପାଖକୁ ଯିବା, ତାଙ୍କର ଶରଣ ନେବା, ସେ ଆମର ସବୁ ଦୁଃଖ ବୁଝେଇ ଦେବେ। କାହା କଥା କହୁଛ ତମେ? ଦ୍ୱାରକାର ଅଧୀଶ୍ୱର ଶ୍ରୀକୃଷ୍ଣଙ୍କ କଥା କହୁଛି। ତମେ ସେମିତି କରନି, ଚାଲ ଆମେ ତାଙ୍କ ପାଖକୁ ଯିବା, ସେ ତମକୁ ଦୂରରେ ନାହାନ୍ତି। ଦୂରରେ? ସେ ସମସ୍ତଙ୍କ ଠାରୁ ବର୍ତ୍ତମାନ ବହୁତ ଦୂରରେ, ସମସ୍ତଙ୍କ ହାତ ଛୁଆ ଠାରୁ ବାହାରେ, ସମସ୍ତଙ୍କ ହାତ ଛୁଆ ଠାରୁ ସେ ବହୁତ ଦୂରକୁ ଚାଲି ଯାଉଛନ୍ତି। ନା, ଏକଥା ମୁଁ କିନ୍ତୁ ବିଶ୍ୱାସ କରିବି। ତମକୁ ବିଶ୍ୱାସ କରିବା ପାଇଁ ପଡ଼ିବ, କାରଣ ତମର ସ୍ୱାମୀ, ହଁ ତମର ସ୍ୱାମୀ ଏ ଚାରା ସମରତାକୁ ବହୁତ ଦୂରକୁ ପଠେଇ ଦେଇଛି, ସମସ୍ତଙ୍କ ଠାରୁ ବହୁତ ଦୂରକୁ। ଏ କଣ କହୁଛ ତମେ? ମୁଁ ମୋ ତୀରରେ କୃଷ୍ଣ ଭଗବାନଙ୍କୁ ହତ୍ୟା କରିଛି। ହଁ, ସେତିକି ବେଳରୁ ମୁଁ ଦୁଃଖର ଯନ୍ତ୍ରଣାରେ ଜଳୁଛି। ଏଇ ଦେଖ, ଦେହ ସାରା କ୍ଷତାକ୍ତ କରିଦେଲେ ବି ଦୁଃଖର ଯନ୍ତ୍ରଣାକୁ ମୁଁ ପସନ୍ଦ କରିପାରୁନି। ଆରେ କୁଆଡ଼େ ଯାଉଛ ତମେ? ଶୁଣ, ଶୁଣି ଯାଅ, ମୋ କଥା ଟିକେ ଶୁଣ, ଶୁଣି ଯାଅ। ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ କୃଷ୍ଣ ଭଗବାନ, ମତେ କଳଙ୍କର ମୁକ୍ତ କରନ୍ତୁ। ପୁଣି ଆସିଲା। ପାରିଲିନି, ଘର ଭିତରେ ମୁଁ ରହିପାରିଲିନି। ମୁଁ ସିନା ଗୋଟିଏ ସ୍ୱର ତୁମକୁ ବିନ୍ଧିଥିଲି, ହେଲେ ହେଇ ଦେଖ, ଦେହ ସାରା କ୍ଷତ ବିକ୍ଷତ କଲା ପରେ ବି ମୁଁ ସେ ଯନ୍ତ୍ରଣାକୁ ଲିଭେଇ ପାରୁନି। ସେଇଥିପାଇଁ ଠିକ୍ କରି ଆସିଛି, ମୁଁ ତୁମ ସହିତ ଚାଲିଛି। ମୁଁ ପ୍ରକୃତି ଆସିଛି ପ୍ରଭୁ। ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ, ଆମକୁ କ୍ଷମା କରିଦିଅନ୍ତୁ। କିଏ? ମୋ ପାଦ ପାଖରେ କିଏ? କିଏ ମୋ ପାଦ ଧରିଛି? କିଏ ତମେ ମା? ତମେ କାହିଁକି କାନ୍ଦୁଛ? ପ୍ରଭୁ, ମୁଁ ଆପଣଙ୍କ ହତ୍ୟାକାରୀର ସ୍ତ୍ରୀ ପ୍ରଭୁ। ମୋ ପାଖକୁ, କାରଣ କଥା କହିବାର ଶକ୍ତି ମୋର ଆସ୍ତେ ଆସ୍ତେ କମି କମି ଆସୁଛି। କିନ୍ତୁ ଜାଣ ମୋର ଶତ୍ରୁ ନୁହେଁ, ସେ ମୋର ବନ୍ଧୁ। ବନ୍ଧୁ? ତୁମେ ମୋର ବନ୍ଧୁ? ତ୍ରେତୟାରେ ତମେ ଥିଲ ଅଙ୍ଗଦ। ତମ ପିତା ବାଳିଙ୍କୁ ମୁଁ ଅନ୍ୟାୟରେ ହତ୍ୟା କରିଥିଲି ବୋଲି ତମେ ଅଭିମତ କରିଥିଲ। ମୁଁ ସେତେବେଳେ କହିଥିଲି ପର ଜନ୍ମରେ ତମ ହାତରେ ଜୀବନ ଦେଇ ତମ ଋଣକୁ ପରିଶୋଧ କରିବି। ଆଜି ସେ ଋଣ ପରିଶୋଧ ହେଇଗଲା। ସେମିତି ଏ ଜନ୍ମରେ ମୋତେ ମୁକ୍ତି ଦେଇ ତମେ ପୁଣି ମୋତେ ଋଣ କରିଦେବ। ସେମିତି କୁହନି ପ୍ରଭୁ, ତୁମେ ଜାଣ, ମୁଁ ବି ଜାଣେ ମୁଁ ପାପ କରିଛି। ବର୍ତ୍ତମାନ ତମେ ଦୁଇଜଣ ମନ ଦେଇ ଶୁଣ, ସମୟ ସରି ଆସୁଛି। କୁହ ପ୍ରଭୁ, କୁହ। ତମକୁ ସରବିଦ୍ଧ କଲା ପରେ ଏ ଜୀବନ ଆଉ ମୋର ହୋଇ ରହିନାହିଁ, ସେ ତୁମର ଆଦେଶର ବାହକ ହେଇଯାଇଛି ପ୍ରଭୁ। କୁହ ପ୍ରଭୁ, କୁହ। ତମେ ଏହି ମୁହୂର୍ତ୍ତରେ ହସ୍ତିନାପୁରକୁ ଯିବ। ଅର୍ଜୁନଙ୍କୁ ଏକାନ୍ତରେ କହିବ ମୁଁ ତାଙ୍କୁ ଟିକେ ଦେଖିବାକୁ ଚାହେଁ। ଏସବୁ ଘଟଣା ତାଙ୍କୁ କିଛି କହିବନି। ଅର୍ଜୁନଙ୍କ ବ୍ୟତୀତ ଆଉ କାହାରିକୁ ଡାକିବା କଥା କହିବନି। ପାରିବ? ଇଏ କଣ? এই মুহূর্তে তুমি যদি ମୋ ଜୀବନ ମାଗିଥାନ୍ତ ତାହେଲେ ମୁଁ ହସି ହସି ଦେଇଥାନ୍ତି। ତାହା ତୁଳନାରେ କିନ୍ତୁ ଅତି ତୁଚ୍ଛ ଆଦେଶ। ମୁଁ ବର୍ତ୍ତମାନ ହସ୍ତିନାପୁର ବାହାରେ, କିନ୍ତୁ ହସ୍ତିନାଥ ଏଠାରୁ ବହୁତ ଦୂର। ମୁଁ ତୁମକୁ କଥା ଦଉଛି ଜାଣ,
ତମେ ହସ୍ତିନାପୁରରୁ ନ ଫେରିବା ପର୍ଯ୍ୟନ୍ତ ମୋର କିଛି ହେବନି। ମୋର ସଖା ଅର୍ଜୁନଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମୁଁ କେବେ ରହିପାରିବିନି। ମୁଁ ତୁମକୁ ଆଶୀର୍ବାଦ କରୁଛି, 2 ଦିନର ପଥ ତମେ ଗୋଟିଏ ଦିନରେ ଅତିକ୍ରମ କର। ତମେ ହସ୍ତିନା ଯାଅ। ଶୁଣ, ଫେରିବା ପର୍ଯ୍ୟନ୍ତ ତୁମେ ପ୍ରଭୁଙ୍କ ପାଖେ ପାଖେ ରହି ସେବା କରୁଥିବ। ମୁହୂର୍ତ୍ତକୁ ଛାଡ଼ିବି କୁଆଡ଼େ ଯିବନି। ମୁଁ ତମ ଆଦେଶ ନିଶ୍ଚୟ ପାଳନ କରିବି। प्रभु पादेशे अर्जुनंत पासे मध्यले चढ़िला चारा व्याकुलित प्राण स्फुरुनि वचन चरुनि चरण परा घटिला कथा बाहुनी बाहुनी घटिला कथा बाहुनी बाहुनी आखिरो लोतक भरा आखिरे लोतक भरा मेरा